ଖାଦ୍ୟ, କପଡ଼ା, ବସ୍ତ୍ର, ବାସଗୃହ ଏସବୁ ଆମର ପ୍ରକୃତ ସ୍ୱାଧୀନତା ନୁହେଁ। ଖାଦ୍ୟ, ବସ୍ତ୍ର, କପଡ଼ା, ବାସଗୃହ ଏସବୁ ଆମର ପ୍ରକୃତ ସ୍ୱାଧୀନତା ନୁହେଁ। କାରଣ ଏଇ ସବୁ ଖାଦ୍ୟ, ବସ୍ତ୍ର, ବାସଗୃହ ଜେଲରେ ବନ୍ଦୀ ଥିବା ଜଣେ ବ୍ୟକ୍ତି ମଧ୍ୟ ପାଇପାରୁଛି। ତ ପ୍ରକୃତ ସ୍ୱାଧୀନତା କଣ? ଆମର ପ୍ରକୃତ ସ୍ୱାଧୀନତା କଣ ଆପଣ ମାନେ ହିଁ ବିଚାର କରନ୍ତୁ। ସତରେ ଆମେ ସ୍ୱାଧୀନତା ପାଇଛୁ? 1947 ମସିହାରେ ଇଂରେଜ ଚାଲିଗଲା ପରେ ଆମେ ସ୍ୱାଧୀନତା ପାଇଲୁ, ନା 1950 ମସିହାରେ ସମ୍ବିଧାନ ଲେଖିଲା ପରେ ଆମେ ସ୍ୱାଧୀନତା ପାଇଲୁ? ପ୍ରକୃତ ସ୍ୱାଧୀନତା କଣ? ସେଇଥିପାଇଁ ବୋଧେ ବାବା ସାହେବ ଆମ୍ବେଦକର ଗାନ୍ଧୀଙ୍କୁ ପଚାରିଥିଲେ, ମିଷ୍ଟର ଗାନ୍ଧୀ, ଆପଣ ଦେଶର ସ୍ୱାଧୀନତା ଚାହୁଁଛନ୍ତି ନା ଦେଶର ଲୋକଙ୍କ ସ୍ୱାଧୀନତା ଚାହୁଁଛନ୍ତି? ଦେଶ ଲୋକଙ୍କ ପାଇଁ ଲଢେଇ କରୁଛନ୍ତି ନା ଦେଶ ପାଇଁ ଲଢେଇ କରୁଛନ୍ତି? What you want, Mr. Gandhi? Freedom of the country and the freedom of the people of this country. Told me now. I am not what I am.